ଶୁଭ ସନ୍ଧ୍ୟା ପ୍ରିୟ ଛାତ୍ର। ଆଜି ଆମେ ଓଡ଼ିଆ ବିଭାଗର ସମାସ ପ୍ରକରଣକୁ ଆଲୋଚନା କରିବା। ପ୍ରଥମେ ପାର୍ଟ 1, ପାର୍ଟ 2 ପ୍ରସଙ୍ଗରେ ଆମେ ସମାସ କାହାକୁ କୁହନ୍ତି, ସମାସର ପ୍ରକାର ଭେଦ, ତାର ଲକ୍ଷଣକୁ ଉପସ୍ଥାପନା କରିଥିଲେ। ସମାସ କହିଲେ ଦୁଇ ବା ତତୋଧିକ ପଦମାନଙ୍କର ମିଳନକୁ ସମାସ କହନ୍ତି। ଏହା ମୁଖ୍ୟତଃ ଚାରି ପ୍ରକାର, ସାଧାରଣତଃ ଛଅ ପ୍ରକାର ବୋଲି ଆମେ ପୂର୍ବରୁ ଆଲୋଚନା କରିଥିଲେ। ଅବ୍ୟୟୀଭାବ ସମାସ, ତତ୍ପୁରୁଷ ସମାସ, ବହୁବ୍ରୀହି ସମାସ, ଦ୍ୱନ୍ଦ୍ୱ ସମାସ, ତତ୍ପୁରୁଷର ଭେଦ କର୍ମଧାରୟ, କର୍ମଧାରୟର ଭେଦ ଦ୍ୱିଗୁ ବୋଲି ଆମେ ଆଲୋଚନା କରିଥିଲେ। ଆଲୋଚନା ପ୍ରସଙ୍ଗରେ ପାର୍ଟ 2ରେ ଅବ୍ୟୟୀଭାବ ସମାସ ଏବଂ ତତ୍ପୁରୁଷ ସମାସକୁ ଆମେ ବିଶ୍ଳେଷଣ କରିଥିଲେ। ଅବ୍ୟୟୀଭାବ ସମାସର ଲକ୍ଷଣ ଥିଲା, ସମାସରେ ପୂର୍ବ ପଦର ପ୍ରାଧାନ୍ୟ ଥିଲେ ତାକୁ ଅବ୍ୟୟୀଭାବ ସମାସ କହନ୍ତି। କେଉଁ କେଉଁ ପଦ ଅବ୍ୟୟ ପଦ ଦ୍ୱାରା କେଉଁ କେଉଁ ଉପସର୍ଗ ଆସି ବସେ, ତାକୁ ମଧ୍ୟ ଆମେ ଆଲୋଚନା କରିଥିଲେ। ଏବଂ ତତ୍ପୁରୁଷ ସମାସ, ସମାସରେ ବିଗ୍ରହ ବାକ୍ୟରେ ଉତ୍ତର ପଦର ପ୍ରାଧାନ୍ୟ ଥିଲେ, ଉତ୍ତର ପଦର ମାନେ ପରପଦର ପ୍ରାଧାନ୍ୟ ଥିଲେ ତାକୁ ତତ୍ପୁରୁଷ ସମାସ କହନ୍ତି। ଏହା ଦ୍ୱିତୀୟ ବିଭକ୍ତି ଠାରୁ ଆରମ୍ଭ କରି ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ସୁବନ୍ତ ପଦ ସହିତ ସମାସ ହେବେ, ଏହାକୁ ତତ୍ପୁରୁଷ ସମାସ କହନ୍ତି, ଆମେ ଆଲୋଚନା କରିଥିଲେ। ଏବଂ ତତ୍ପୁରୁଷ ସମାସର ଯେଉଁ ପାର୍ଟ ସବୁ ଥିଲା, ଯଥା ପ୍ରାଦି ତତ୍ପୁରୁଷ, ଉପପଦ ତତ୍ପୁରୁଷ, ନଇଁ ତତ୍ପୁରୁଷ, ୟାକୁ ମଧ୍ୟ ଆମେ ଭଲ ଭାବରେ ଆଲୋଚନା କରିଥିଲେ। ଆଶା କରୁଛି ଅଭ୍ୟାସରେ ଥିବ, ୟୁଟ୍ୟୁବ୍ ଚ୍ୟାନେଲକୁ ଭଲ ଭାବରେ ଦେଖୁଥିବ। ଥରେ ନୁହେଁ, 10 ଥର ମଧ୍ୟ ଦେଖିବ। ଅଭ୍ୟାସ ବିନାଭ୍ୟାସ ବିଷମ ବିଦ୍ୟା, ଅଭ୍ୟାସ ଦରକାର। ଆଜି ଆମେ ପଢ଼ିବା ପାର୍ଟ 3ରେ ବହୁବ୍ରୀହି ସମାସ। 3 ନମ୍ବର ସମାସ ବହୁବ୍ରୀହି ସମାସ କାହାକୁ କହନ୍ତି, ତାର ଲକ୍ଷଣ କ'ଣ, ତାର ଉଦାହରଣ କ'ଣ? ବହୁବ୍ରୀହି ସମାସ ହେଲା, ସମାସରେ ଅନ୍ୟ ପଦାର୍ଥର ପ୍ରାଧାନ୍ୟ ଥିଲେ ତାକୁ ବହୁବ୍ରୀହି ସମାସ କୁହାଯାଏ। ଯଥା ଉଦାହରଣ ହେଲା, ବୀଣା ପାଣିରେ ଯାହାର ସେ ବୀଣା ପାଣି। ବିଗ୍ରହ ବାକ୍ୟ ଏଇଟା, ବ୍ୟାସ ବାକ୍ୟ ଏଇଟା। ଆମେ ଜାଣିଥିଲେ ବିଗ୍ରହ ବାକ୍ୟ ଯିଏ, ବ୍ୟାସ ବାକ୍ୟ ସିଏ, ସମାସ ହେଲା ଇଏ ବୀଣା ପାଣି। ବୀଣା ପାଣିରେ ଯାହାର ସେ, ଚାରୋଟି ପଦ ଅଛି, ସମାସରେ ହେଲା ଗୋଟିଏ ପଦ। ଆମେ ଜାଣିଥିଲେ ସମସନ ନାମ ସମାସ, ଅର୍ଥାତ୍ ସଂକ୍ଷେପକରଣକୁ ସମାସ ବୋଲି କୁହାଯାଏ। ଏଠି ଚାରୋଟି ପଦ ଥିବା ବେଳେ ଏଠି ଗୋଟିଏ ପଦ। ତେଣୁ ଇଏ ହେଲା ବ୍ୟାସ ବାକ୍ୟ, ଇଏ ହେଲା ସମାସ। ବ୍ୟାସ ବାକ୍ୟରେ ପ୍ରତି ପଦର ଅର୍ଥ ନାହିଁ। It has no meaning. ବୀଣା ଅର୍ଥ ଆମେ ଜାଣିଛେ ବାଦ୍ୟଯନ୍ତ୍ର, ପାଣି ମାନେ ହାତରେ, ଯାହାର ମାନେ ଅନ୍ୟ ଗୋଟେ ଲୋକ ସେ। ତେଣୁ ପ୍ରତି ପଦର ବିଶ୍ଳେଷଣାତ୍ମକ ଦୃଷ୍ଟିରୁ ନିରର୍ଥକ ଅଟନ୍ତି। କିନ୍ତୁ ଯେତେବେଳେ ବୀଣା ପାଣି ହେଇଗଲା, ସେତେବେଳେ ଗୋଟେ ବ୍ୟକ୍ତିକୁ ବୁଝେଇଲା, ଅନ୍ୟ ପଦାର୍ଥକୁ ବୁଝେଇଲା, ଅନ୍ୟ ଲୋକକୁ ବୁଝେଇଲା। ସିଏ ହେଲେ ସରସ୍ୱତୀ। ପ୍ରଖ୍ୟାତ ଅର୍ଥରେ, ପ୍ରସିଦ୍ଧି ଅର୍ଥରେ ହେଉଛନ୍ତି ସରସ୍ୱତୀ। ସେମିତି ଲମ୍ବ ଉଦର ଯାହାର ସେ ଲମ୍ବୋଦର ମାନେ ଗଣେଶ, ପୀତ ଅମ୍ବର ଯାହାର ସେ ପୀତାମ୍ବର ମାନେ ହେଲା ବିଷ୍ଣୁ। ତେଣୁ ବିଗ୍ରହ ବାକ୍ୟରେ ବା ବ୍ୟାସ ବାକ୍ୟରେ ଥିବା ପଦମାନଙ୍କର ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ ହେଉନଥିବା ହେତୁ, ଅନ୍ୟ ଏକ ବ୍ୟକ୍ତିର ପ୍ରାଧାନ୍ୟ ହେତୁ ତାକୁ କୁହାଯାଏ ବହୁବ୍ରୀହି ସମାସ। ଏ ବହୁବ୍ରୀହି ସମାସର ପ୍ରକାର ଭେଦ ହେଲା ସହାର୍ଥକ ବହୁବ୍ରୀହି, ନିଷେଧାର୍ଥକ ବହୁବ୍ରୀହି। ସହାର୍ଥକ ବହୁବ୍ରୀହି କାହାକୁ କହନ୍ତି? ଦୁଇ ପ୍ରକାର ମନେ ରଖିଥିବ, ସହାର୍ଥକ ବହୁବ୍ରୀହି, ନିଷେଧାର୍ଥକ ବହୁବ୍ରୀହି। ସହାର୍ଥକ ବହୁବ୍ରୀହି ହେଲା, ବିଗ୍ରହ ବାକ୍ୟରେ ସହିତ ବା ସହପଦ ଥାଇ ସୁବନ୍ତ ପଦ ସହିତ ସମାସକୁ ସହାର୍ଥକ ବହୁବ୍ରୀହି କୁହାଯାଏ। ଯଥା ବନ୍ଧୁ ସହିତ ବର୍ତ୍ତମାନ ସବନ୍ଧୁ, ପରିବାର ସହିତ ବର୍ତ୍ତମାନ ସପରିବାର, ସୈନ୍ୟ ସହିତ ବର୍ତ୍ତମାନ ସସୈନ୍ୟ, ତୀର୍ଥ ସହିତ ବର୍ତ୍ତମାନ ସତୀର୍ଥ, ସମାନ ପତି ଯାହାର ସେ ସପତ୍ନୀ। ଏଇଭଳି ଭାବରେ ଆମେ ବର୍ତ୍ତମାନ ବିଗ୍ରହ ବାକ୍ୟରେ ସହିତ ଶବ୍ଦ ଥାଇ ବର୍ତ୍ତମାନ ଶବ୍ଦ ୟୁଜ୍ ହେଇଥିବ, ତାକୁ ଆମେ କ'ଣ କହିବା? ସହାର୍ଥକ ବହୁବ୍ରୀହି। ସହ ସ୍ଥାନରେ କ'ଣ ଆଦେଶ ହୁଏ? ସ ଆଦେଶ ହେଇଯାଏ। ସବନ୍ଧୁ, ସପରିବାର, ସସୈନ୍ୟ, ସତୀର୍ଥ, ସପତ୍ନୀ। ତେଣୁ ଏହାକୁ ଆମେ ପ୍ରାକ୍ଟିସ କରିବା। ପରୀକ୍ଷାରେ ପଡ଼ିଯିବ, ସପରିବାର ବିଗ୍ରହ ବାକ୍ୟ ସହିତ ସମାସର ନାମ ଲେଖ। ଆମେ ଲେଖିବା ପରିବାର ସହିତ ବର୍ତ୍ତମାନ, ସମାସର ନାଁ ହେଉଛି ସହାର୍ଥକ ବହୁବ୍ରୀହି। ତାପରେ ଆସିଲା ନିଷେଧାର୍ଥକ ବହୁବ୍ରୀହି। ନ ବା ନିଷେଧାର୍ଥକ ଶବ୍ଦ ପ୍ରଯୁକ୍ତ ହୋଇ ବିଗ୍ରହ ବାକ୍ୟରେ ତଥା ଅନ୍ୟ ପଦର ପ୍ରାଧାନ୍ୟ ଥିଲେ ତାକୁ ନିଷେଧାର୍ଥକ ବହୁବ୍ରୀହି କୁହାଯାଏ। ଅର୍ଥାତ୍ ନେଗେଟିଭ ସେନ୍ସରେ ଅନ୍ୟ ପଦାର୍ଥକୁ ବୁଝାଉଥିବ। ନାହିଁ ଧନ ଯାହାର ସେ ନିର୍ଧନ, ଗୋଟେ ବ୍ୟକ୍ତି। ଏବଂ ବିଗ୍ରହ ବାକ୍ୟରେ ନାହିଁ ଶବ୍ଦ ରହିଲା, ନ ଶବ୍ଦ ରହିଲା, ନିଷେଧ ଶବ୍ଦ ରହିଲା ନେଗେଟିଭ ସେନ୍ସରେ। ନାହିଁ ଧନ ଯାହାର ସେ ଗୋଟେ ସ୍ୱତନ୍ତ୍ର ବ୍ୟକ୍ତି, ନିର୍ଧନ। ନିର୍ଧନୀ ଭୁଲ ହବ। ନାହିଁ ଜ୍ଞାନ ଯାହାର ଅଜ୍ଞାନ, ଗୋଟେ ବ୍ୟକ୍ତି, ଅଜ୍ଞାନୀ ନୁହେଁ, ଭୁଲ ହବ। ଅବିଦ୍ୟମାନ ପୁତ୍ର ଯାହାର ସେ ଅପୁତ୍ର। ନାହିଁ ଲୋଭ ଯାହାର ସମାନ ନିର୍ଲୋଭ। ନାହିଁ ବିଦ୍ୟା ଯାହାର ସମାନ ଅବିଦ୍ୟ। ଏଇଭଳି ଭାବରେ ନିଷେଧାର୍ଥକ ବହୁବ୍ରୀହି ହୁଏ। ପରୀକ୍ଷାରେ ପଡ଼ିଯିବ, ଅଜ୍ଞାନ, ବିଗ୍ରହ ବାକ୍ୟ ସହିତ ବ୍ୟାସ ବାକ୍ୟ ସହିତ ସମାସର ନାମ ଲେଖ। ଆମେ ଲେଖିବା ନାହିଁ ଜ୍ଞାନ ଯାହାର ନିଷେଧାର୍ଥକ ବହୁବ୍ରୀହି। ୟାକୁ ଆମେ ପ୍ରାକ୍ଟିସ୍ କରିବା। ଏମିତି ହେଇ ସାମାନ୍ୟ ଅର୍ଥରେ ବହୁବ୍ରୀହି ସମାସକୁ ଆମେ ଆଲୋଚନା କଲେ। ଅର୍ଥାତ୍ ବହୁବ୍ରୀହି ସମାସର ଲକ୍ଷଣ ହେଲା ଅନ୍ୟ ପଦାର୍ଥର ପ୍ରାଧାନ୍ୟ ଥିଲେ ତାକୁ ବହୁବ୍ରୀହି ସମାସ କୁହାଯାଏ। ଯଥା ଉଦାହରଣ ହେଲା ଏଇଗୁଡ଼ାକ। ସେ ବହୁବ୍ରୀହି ସମାସର ଦୁଇ ପ୍ରକାର, ଯଥା ସହାର୍ଥକ ବହୁବ୍ରୀହି, ନିଷେଧାର୍ଥକ ବହୁବ୍ରୀହି। ସହାର୍ଥକ ବହୁବ୍ରୀହିର ଡେଫିନେସନ୍ କଲେ ବିଗ୍ରହ ବାକ୍ୟରେ ସହ ଶବ୍ଦ ବା ସହିତ ଶବ୍ଦ ଥାଇ ସୁବନ୍ତ ପଦ ସହିତ ସମାସକୁ ସହାର୍ଥକ ବହୁବ୍ରୀହି କୁହାଯାଏ। ବନ୍ଧୁ ସହିତ ବର୍ତ୍ତମାନ ସବନ୍ଧୁ, ପରିବାର ସହିତ ବର୍ତ୍ତମାନ ସପରିବାର, ସୈନ୍ୟ ସହିତ ବର୍ତ୍ତମାନ ସସୈନ୍ୟ, ତୀର୍ଥ ସହିତ ବର୍ତ୍ତମାନ ସତୀର୍ଥ, ସମାନପତି ଯାହାର ସେ ସପତ୍ନୀ। ଠିକ୍ ସେମିତି ନିଷେଧାର୍ଥକ ବହୁବ୍ରୀହି ହେଲା ନିଷେଧାର୍ଥକ ଶବ୍ଦ ପ୍ରଯୁକ୍ତ ହୋଇ ବିଗ୍ରହ ବାକ୍ୟରେ ଯଦି ଅନ୍ୟ ପଦାର୍ଥର ପ୍ରାଧାନ୍ୟ ଥାଏ ତାକୁ ନିଷେଧାର୍ଥକ ବହୁବ୍ରୀହି କୁହାଯାଏ। ନାହିଁ ଧନ ଯାହାର ନିର୍ଧନ, ନାହିଁ ଜ୍ଞାନ ଯାହାର ଅଜ୍ଞାନ, ନାହିଁ ଲୋଭ ଯାହାର ନିର୍ଲୋଭ। ଅବିଦ୍ୟମାନ ନିଷେଧାର୍ଥକ ପଦ ଖାଲି ନଥିଲେ ହବନି, ନିଷେଧ ଅର୍ଥକୁ ବୁଝଉଥିବ। ଅବିଦ୍ୟମାନ ପୁତ୍ର ଯାହାର ସେ ଅପୁତ୍ର, ନାହିଁ ଲୋଭ ଯାହାର ନିର୍ଲୋଭ ଇତ୍ୟାଦି। ତାପରେ ଆସିଲା 4 ନମ୍ବର ସମାସ ଦ୍ୱନ୍ଦ୍ୱ ସମାସ। ସମାସରେ ଉଭୟ ପଦର ପ୍ରାଧାନ୍ୟ ଥିଲେ ଦ୍ୱନ୍ଦ୍ୱ ସମାସ ହୁଏ। ସମାସରେ ଯେଉଁ ସଂକ୍ଷେପକରଣ ଆମେ କରୁଛେ ଏଇ ଛୋଟିଆଟିରେ ଏକ ପଦରେ ଯଦି ଉଭୟ ପଦର ପ୍ରାଧାନ୍ୟ ଥିବ, ବିଗ୍ରହ ବାକ୍ୟରେ ଯେଉଁ ଯେଉଁ ପଦ ଗୁଡ଼ିକ ଥିବ, ପୂର୍ବପଦ, ପରପଦ, ମଝିପଦ। ଦେଖନ୍ତୁ ଆମେ ଅବିଭାବ ସମାସରେ କ'ଣ କଲେ ନା ପୂର୍ବପଦର ପ୍ରାଧାନ୍ୟ ଥିବ, ତତ୍ପୁରୁଷ ସମାସରେ ପରପଦର ପ୍ରାଧାନ୍ୟ ଥିବ, ବହୁବ୍ରୀହି ସମାସରେ ଅନ୍ୟ ପଦାର୍ଥର ପ୍ରାଧାନ୍ୟ ଥିବ। ଦ୍ୱନ୍ଦ୍ୱ ସମାସ କହୁଛି ସମାସରେ ଉଭୟ ପଦର ପରପଦ, ପୂର୍ବପଦ, ମଝିପଦର ପ୍ରାଧାନ୍ୟ ଥିବ। ପ୍ରାଧାନ୍ୟ ମାନେ ସୂତ୍ରରେ ତାହା ପ୍ରଦର୍ଶିତ ହେଇଥିବ, ତାହେଲେ ତାକୁ କ'ଣ କହନ୍ତି? ଏବଂ ବିଗ୍ରହ ବାକ୍ୟରେ ଓ ଏବଂ ସଂଯୋଜକ ଅବ୍ୟୟ ପଦ ଥାଏ। ଦ୍ୱନ୍ଦ୍ୱ ସମାସର ଲକ୍ଷଣ କ'ଣ ହେଲା? ସମାସରେ ଉଭୟ ପଦର ପ୍ରାଧାନ୍ୟ ଥିବ ଏବଂ ବିଗ୍ରହ ବାକ୍ୟରେ ଓ ଏବଂ ସଂଯୋଜକ ଅବ୍ୟୟ ପଦଟି ବ୍ୟବହୃତ ହେଇଥିବ, ତାକୁ କହନ୍ତି ଦ୍ୱନ୍ଦ୍ୱ ସମାସ। ଯଥା ଶିବ ଓ କେଶବ, ଶିବ କେଶବ, ହରି ଓ ହର, ହରିହର, ପତ୍ର ପୁଷ୍ପ ଓ ପତ୍ର ପୁଷ୍ପ ଓ ଫଳ, ପତ୍ର ପୁଷ୍ପ ଫଳ, ମାତା ଓ ପିତା, ମାତା ପିତା। ଏଇଭଳି ଦେଖନ୍ତୁ ସମାସରେ ଏଠି ବିଗ୍ରହ ବାକ୍ୟରେ ହରି ଅଛି, ହର ଅଛି, ଓ ଅଛି, ତେଣୁ ସମାସରେ କିଏ ରହିଲା? ହରି ରହିଲା, ହର ରହିଲା, ଉଭୟ ପଦର ପ୍ରାଧାନ୍ୟ ରହିଲା। ଏଠି ପତ୍ର ପୁଷ୍ପ ଓ ଫଳ ରହିଲା, କିନ୍ତୁ ଏଠି ଓ ଅଛି ସଂଯୋଜକ ଅବ୍ୟୟ ପଦ, କିନ୍ତୁ ସମାସରେ ଦେଖନ୍ତୁ ତିନିଟାଙ୍କ ଶବ୍ଦ ଅଛି, ପତ୍ର ଅଛି, ପୁଷ୍ପ ଅଛି, ଫଳ ଅଛି। ଇଏ ଲାଗିକି ଲେଖା ହେବ, ଛାଡ଼ି ଛାଡ଼ିକି ଲେଖା ହେଲେ ଭୁଲ ହେଇଯିବ। ମାତା ଓ ପିତା ସମାନ, ମାତା ପିତା, ଏଠି ମାତା ଥିଲା ପିତା ଥିଲା ବ୍ୟାସ ବାକ୍ୟରେ, ଓ ଥିଲା ସଂଯୋଜକ ଅବ୍ୟୟ ପଦ, ତେଣୁ ମାତା ପିତା ରହିଲା କୋଉଥିରେ? ସମାସରେ ରହିଲା। ତେଣୁ ଏଠି ଉଭୟ ପଦର ପ୍ରାଧାନ୍ୟ, ବିଗ୍ରହ ବାକ୍ୟରେ ଯେଉଁ ଯେଉଁ ପଦ ଗୁଡ଼ିକ ରହୁଛି ସମାସରେ ସେଇ ସେଇ ପଦ ଗୁଡ଼ିକର ପ୍ରାଧାନ୍ୟ ରହୁଛି, ତେଣୁ ଉଭୟ ପଦର ପ୍ରାଧାନ୍ୟ ଥିବାରୁ ତାକୁ ଦ୍ୱନ୍ଦ୍ୱ ସମାସ କୁହାଯାଏ। ନେକ୍ସଟ 4 ପ୍ରକାର ଯେଉଁ ସମାସ ଆମେ ଆଲୋଚନା କଲେ, ଅବିଭାବ ସମାସ, ତତ୍ପୁରୁଷ ସମାସ, ବହୁବ୍ରୀହି ସମାସ, ଦ୍ୱନ୍ଦ୍ୱ ସମାସ। ତାପରେ ଆସିଲା ତତ୍ପୁରୁଷ ସମାସର ସାଧାରଣ ଯେଉଁ ଥିଲା 6 ପ୍ରକାର। ତତ୍ପୁରୁଷ ସମାସର ଭେଦ ହେଲା କର୍ମଧାରୟ ସମାସ, କର୍ମଧାରୟ ସମାସର ଭେଦ ହେଲା ଦିଗୁ। ୟାକୁ ଆମେ ଆଲୋଚନା କରିବା। କର୍ମଧାରୟ ସମାସ କାହାକୁ କହନ୍ତି ନା ବିଗ୍ରହ ବାକ୍ୟରେ ବିଶେଷ୍ୟ ବିଶେଷଣ ପଦ ଥିଲେ, ବିଗ୍ରହ ବାକ୍ୟରେ ବିଶେଷ୍ୟ ଓ ବିଶେଷଣ ପଦର ସମାସକୁ କର୍ମଧାରୟ ସମାସ କହନ୍ତି। ବିଶେଷ୍ୟ କ'ଣ ଆମେ ଜାଣିଛେ, ଯଦି କୌଣସି ଶବ୍ଦ ବ୍ୟକ୍ତି, ବସ୍ତୁ, ନାମ, ପଦାର୍ଥକୁ ଅବବୋଧନ କରାଉଥାଏ ତାକୁ ବିଶେଷ୍ୟ କହନ୍ତି। ଏବଂ ସେଇ ବିଶେଷ୍ୟର ଯେ ବିଶେଷତ୍ୱକୁ ପ୍ରକାଶ କରେ, ତାର ଗୁଣ, ତାର ଅବସ୍ଥା, ସଂଖ୍ୟା, ପରିମାଣ, ଯାହାକୁ ଆମେ ଇଂଲିଶରେ କହନ୍ତି quality, quality of a person, ତାକୁ କହନ୍ତି ବିଶେଷଣ। ଯଦି ବିଗ୍ରହ ବାକ୍ୟରେ ବିଶେଷ୍ୟ ବିଶେଷଣ ପଦ ଥାଏ ଏବଂ ତାହା ସମାସ ହେଉଥାଏ ତାକୁ କର୍ମଧାରୟ ସମାସ କହନ୍ତି। ଯଥା କହନ୍ତି ସାଂସ୍କ୍ରିଟରେ ତତ୍ପୁରୁଷ ସମାନାଧିକରଣ କର୍ମଧାରୟ। ତତ୍ପୁରୁଷ ସମାସରେ ସମାନାଧିକରଣ ଥିବ, ସମାନାଧିକରଣ ମାନେ ସମାନ ବିଭକ୍ତ୍ୟନ୍ତ ପଦ ଥିବ, ଅର୍ଥାତ୍ ବିଶେଷ୍ୟ ଯେଉଁ ପୁରୁଷ ଯେଉଁ ବିଭକ୍ତି ଯେଉଁ ବଚନ, ବିଶେଷଣ ସେଇ ପୁରୁଷ ସେଇ ବିଭକ୍ତି ସେଇ ବଚନ। ଏହାର ରହିଲା ଏଟା ସମାନ ବିଭକ୍ତ୍ୟନ୍ତ ପଦ ହେଲା। ଯଥା ନୀଳ ଅମ୍ବର, ଦେଖନ୍ତୁ ନୀଳ ହେଲା ବିଶେଷଣ, ଅମ୍ବର ହେଲା ବିଶେଷ୍ୟ, ଏଇଟା ହେଲା ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ, ସମାସ ହେଲା ନୀଳାମ୍ବର। ମହାନ ବୃକ୍ଷ, ବୃକ୍ଷ ହେଲା ବିଶେଷ୍ୟ, ମହାନ ହେଲା ବିଶେଷଣ, ସମାସ ହେଲା ମହାବୃକ୍ଷ। ମହତି ନବମୀ, ନବମୀ ହେଲା ବିଶେଷ୍ୟ, ତାର ବିଶେଷଣ ହେଲା ମହତି। ଦେଖନ୍ତୁ ବିଶେଷ୍ୟ ସ୍ତ୍ରୀଲିଙ୍ଗ ଥିବାରୁ ବିଶେଷଣ ସ୍ତ୍ରୀଲିଙ୍ଗ ହେଇଗଲା, ବିଶେଷ୍ୟ ପୁଂଲିଙ୍ଗ ଥିବାରୁ ବିଶେଷଣ ପୁଂଲିଙ୍ଗ ହେଇଗଲା। ମହତ ପାତ୍ର, ମହତ ପାତ୍ରଟା କ୍ଳୀବଲିଙ୍ଗ ଥିବାରୁ ମହତ କ୍ଳୀବଲିଙ୍ଗ ହେଇଗଲା, ମହାପାତ୍ର। ପୀତ ଅମ୍ବର, ପୀତାମ୍ବର। ତେଣୁ ନୀଳାମ୍ବର, ମହାବୃକ୍ଷ, ମହାନବମୀ, ମହାପାତ୍ର, ପୀତାମ୍ବର ଏମାନେ ସମସ୍ତେ ହେଉଛନ୍ତି କ'ଣ? କର୍ମଧାରୟ ସମାସ। କାରଣ ବିଗ୍ରହ ବାକ୍ୟରେ ବିଶେଷ୍ୟ ବିଶେଷଣ ୟୁଜ୍ ହେଇଛନ୍ତି। କର୍ମାଧାର ସମାସର ପ୍ରକାର ଭେଦ, ଅର୍ଥାତ୍ ଆମକୁ ଯେ ପଚାରିବ କର୍ମଧାରୟ ସମାସ କାହା କୁହନ୍ତି, ଆମେ କହିବା ବିଶେଷ୍ୟ ବିଶେଷଣ ପଦର ସମାସକୁ କର୍ମଧାରୟ ସମାସ କହନ୍ତି। ଯଥା ନୀଳ ଅମ୍ବର ବା ନୀଳ ଅଟେ ଅମ୍ବର, ଏମିତି ବି ହେବ। ମହାନ ଅଟେ ବୃକ୍ଷ, ମହାବୃକ୍ଷ। ମହତି ଅଟେ ନବମୀ, ମହାନବମୀ, ଏ ବି କରେକ୍ଟ, କିଛି ଅସୁବିଧା ନାହିଁ। ପିତ ଅଟେ ଅମ୍ବର, ପିତାମ୍ବର। ଠିକ୍ ସେମିତି ଆସିଲା କର୍ମଧାରୟ ସମାସର ପ୍ରକାର ଭେଦ। ଅର୍ଥାତ୍ ବହୁବ୍ରୀହି ସମାସରେ ଯେମିତି ଥିଲା ନିଷେଧାର୍ଥକ ବହୁବ୍ରୀହି, ସହାର୍ଥକ ବହୁବ୍ରୀହି, ଠିକ୍ ସେହିପରି ଭାବରେ କର୍ମଧାରୟ ସମାସର କେତେ ପ୍ରକାର ଅଛି ନା ରୂପକ କର୍ମଧାରୟ, ଉପମାନ କର୍ମଧାରୟ, ଉପମିତ କର୍ମଧାରୟ, ମଧ୍ୟ ପଦଲୋପୀ କର୍ମଧାରୟ। ରୂପକ କର୍ମଧାରୟ କ'ଣ କହନ୍ତି, କାହାକୁ କୁହନ୍ତି, ତାର ଉଦାହରଣ କ'ଣ ନା ବିଗ୍ରହ ବାକ୍ୟରେ ଯଦି ରୂପକ ଶବ୍ଦ ଥିବ, ରୂପକ ମାନେ ବିଦ୍ୟା ରୂପକ ଧନ ସମାନ ବିଦ୍ୟା ଧନ, ବିଦ୍ୟା ରୂପକ ଧନ ସମାନ ବିଦ୍ୟା ଧନ ହେଇଗଲା। ସଂସାର ରୂପକ ସାଗର, ସଂସାର ସାଗର, ସଂସାର ସାଗର, ଏଇଟା ରୂପକ କର୍ମଧାରୟ। ଯଦି ବିଗ୍ରହ ବାକ୍ୟରେ ରୂପକ ଶବ୍ଦ ଥାଏ ବା ଏବ ଶବ୍ଦ ଥାଏ, ବେଳେବେଳେ ବି ଏବ ଥାଏ, ସଂସାର ଏବ ସାଗର, ଏବ ମାନେ ରୂପକ, ମାନେ ଯେଉଁଟା ସଦୃଶ, ତାକୁ ରୂପକ କର୍ମଧାରୟ କହନ୍ତି। କ'ଣ ହେଲା ନା ବିଗ୍ରହ ବାକ୍ୟରେ ଯଦି ରୂପକ ଶବ୍ଦ ବା ଏବ ଶବ୍ଦ ୟୁଜ୍ ହେଇଥାଏ, ହୋଇ ସମାସ ହେଇଥାଏ, ତାକୁ କହନ୍ତି ରୂପକ କର୍ମଧାରୟ। ସେମିତି ଉପମାନ କର୍ମଧାରୟ କ'ଣ? କର୍ମଧାରୟ ସମାସ ଉପମାନ କର୍ମଧାରୟ। ଯଥା ମୁଁ କହିବି ପୁରୁଷ ପରି ବ୍ୟାଘ୍ର ସମାନ ପୁରୁଷ ବ୍ୟାଘ୍ର, ପୁରୁଷ ବ୍ୟାଘ୍ର ମାନେ ଦେଖନ୍ତୁ ହେଇଯିବ ପୁରୁଷ ପରି ବ୍ୟାଘ୍ର, ଅର୍ଥାତ୍ ବାଘଟି ମଣିଷ ପରି, ପୁରୁଷ ପରି, ଅତି ସରଳ। ଅର୍ଥାତ୍ ଉପମାନ ବାଚକ ପଦ କିଏ? ପରି। ସେ କୋଉଠି ଅଛି ନା ବିଗ୍ରହ ବାକ୍ୟର ମଧ୍ୟରେ ଅଛି। ତେଣୁ ବିଗ୍ରହ ବାକ୍ୟର ମଧ୍ୟରେ ଯଦି ଉପମାନ ବାଚକ ଶବ୍ଦ ଥିବ ଏବଂ ତାହା ସମାସ ହେଉଥିବ, ତାକୁ କହନ୍ତି ଉପମାନ କର୍ମଧାରୟ। ଉପମିତ କର୍ମଧାରୟ କ'ଣ? ଠିକ୍ ଏଇଭଳିଆ ନା ପୁରୁଷ ବ୍ୟାଘ୍ର ପରି। ଦେଖନ୍ତୁ ଅର୍ଥ କେମିତି ଚେଞ୍ଜ ହେଇଯାଉଛି। ପୁରୁଷଟା ବାଘ ପରି, ଖାଲି ଏଇ ଉପମାନ ବାଚକ ପଦଟି ଯଦି ବିଗ୍ରହ ବାକ୍ୟର ଶେଷକୁ ପଳେଇ ଯାଉଛି, ଅର୍ଥ ଚେଞ୍ଜ ହେଇଯାଉଛି। କାହାର? ସମାସର। ପୁରୁଷ ବ୍ୟାଘ୍ର, ଇଏ ବି ପୁରୁଷ ବ୍ୟାଘ୍ର, ସେ ବି ପୁରୁଷ ବ୍ୟାଘ୍ର, କିନ୍ତୁ ଯେତେବେଳେ ବିଗ୍ରହ ବାକ୍ୟରେ ଉପମାନ ବାଚକ ଉପମାବାଚକ ପଦଟି ପରି ମଧ୍ୟରେ ରହିବ, ତାହେଲେ ତାକୁ କହନ୍ତି ଉପମାନ କର୍ମଧାରୟ। ଯଦି ଉପମାବାଚକ ପଦଟି ପରି ବିଗ୍ରହ ବାକ୍ୟର ବା ବ୍ୟାସ ବାକ୍ୟର ଅନ୍ତରେ ରହିବ, ଶେଷରେ ରହିବ, ତାକୁ କହନ୍ତି ଉପମିତ କର୍ମଧାରୟ। ଅର୍ଥ ଚେଞ୍ଜ ହେଇଯିବ। ପୁରୁଷ ପରି ବ୍ୟାଘ୍ର, ଅର୍ଥାତ୍ ବ୍ୟାଘ୍ରଟା ମଣିଷ ପରି, ପୁରୁଷ ବ୍ୟାଘ୍ର ପରି, ଅର୍ଥାତ୍ ପୁରୁଷଟା ବାଘ ଭଳିଆ, ଅର୍ଥ ଚେଞ୍ଜ ହେଇଯାଉଛି। ତେଣୁ ଏଇଟା ହେଲା ଉପମାନ କର୍ମଧାରୟ, ଏଇ ସେକେଣ୍ଡଟା ହେଲା ଉପମିତ କର୍ମଧାରୟ। ଯଦି ଉପମାବାଚକ ପଦଟି ବିଗ୍ରହ ବାକ୍ୟର ବା ବ୍ୟାସ ବାକ୍ୟର ମଧ୍ୟରେ ପ୍ରୟୋଗ ହୋଇଥିବ, ତାକୁ କହନ୍ତି ଉପମାନ କର୍ମଧାରୟ। ଯଦି ଉପମାବାଚକ ପରିପଦଟି ବା ସଦୃଶ ପଦଟି ବିଗ୍ରହ ବାକ୍ୟର ବା ବ୍ୟାସ ବାକ୍ୟର ଅନ୍ତରେ ଥିବ, ଶେଷରେ ଥିବ, ତାକୁ କହନ୍ତି ଉପମିତ କର୍ମଧାରୟ। ମଧ୍ୟପଦଲୋପୀ କର୍ମଧାରୟ କ'ଣ ନା ମଝି ପଦଟି ଓମିଟ୍ ହେଇଯାଇଥିବ, କୋଉଥିରେ? ସମାସରେ। ଯଥା ସୁନାରେ ତିଆରି ମୁଦି, ସୁନାରେ ତିଆରି ମୁଦି ସମାନ ସମାସ ହେଇଗଲା ସୁନା ମୁଦି। ଦେଖନ୍ତୁ ସମାସରେ ତିଆରି ପଦଟା ଅଛି କି ନାହିଁ, କ'ଣ ହେଇଛି? ଲୋପ ହେଇଯାଇଛି। ୟାକୁ କହନ୍ତି ମଧ୍ୟ ପଦ ଲୋପୀ କର୍ମଧାରୟ। ଏଠି ମୁଦି ରହିଲା ବିଶେଷ୍ୟ, ସୁନା ରହିଲା ବିଶେଷଣ। କି ଭଳିଆ ମୁଦି? ସୁନା ମୁଦି। କାଠରେ ତିଆରି ପୋଲ, କାଠ ପୋଲ, ମଝି ପଦଟା ଲୋପ ହେଇଯାଇଛି। ୟାକୁ କ'ଣ କହନ୍ତି? ମଧ୍ୟ ପଦଲୋପୀ କର୍ମଧାରୟ। ତାପରେ ଆସିଲା ନିତ୍ୟ ସମାସ। ନିତ୍ୟ ସମାସ କ'ଣ ନା କେତେକ ଅଛି ସମାସ ଯାହାକି ବିଗ୍ରହ ବାକ୍ୟରେ ସେମାନଙ୍କର ହୁଏ ନାହିଁ, ଆମେ ତାକୁ ପରବର୍ତ୍ତୀ ଅବସ୍ଥାରେ ଆଲୋଚନା କରିବା। ତାପରେ ଦେଖିବା କର୍ମଧାରୟ ସମାସର ଭେଦ ହେଲା ଦ୍ୱିଗୁ ସମାସ। ଦ୍ୱିଗୁ ସମାସ କାହା କୁହନ୍ତି ନା ସଂଖ୍ୟା ପୂର୍ବ ଦ୍ୱିଗୁ, ଅର୍ଥାତ୍ ସମାହାର ଦ୍ୱିଗୁ। ବିଗ୍ରହ ବାକ୍ୟରେ ସଂଖ୍ୟାବାଚକ ପଦ ବ୍ୟବହୃତ ହେଇଥିଲେ, ବିଗ୍ରହ ବାକ୍ୟରେ ସଂଖ୍ୟାବାଚକ ପଦ ଯଦି ବ୍ୟବହୃତ ହେଇଥିବ, ତାହେଲେ ତାକୁ ସମାହାରାର୍ଥକ ଦ୍ୱିଗୁ କହନ୍ତି। ବିଗ୍ରହ ବାକ୍ୟରେ ଥିବ, ଯଥା ତିନି ଫଳର ସମାହାର ତ୍ରିଫଳା, ତିନି ଭୁବନର ସମାହାର ତ୍ରିଭୁବନ। ତାହେଲେ ତ୍ରିଫଳା, ତ୍ରିଭୁବନ ଏଗୁଡ଼ିକ କ'ଣ ନା ଦ୍ୱିଗୁ ସମାସ। କାହିଁକି ନା ବିଗ୍ରହ ବାକ୍ୟରେ ତିନି ସଂଖ୍ୟା ଶବ୍ଦ ଅଛି, ସମାହାର ଅର୍ଥକୁ ବୁଝଉଛି। ସମାହାର ଶବ୍ଦ ମଧ୍ୟ ବିଗ୍ରହ ବାକ୍ୟରେ ପ୍ରୟୋଗ କରାଯାଇଛି। ୟାକୁ କହନ୍ତି ସମାହାରେ ଦିଗୁ ବା କେବଳ ଦିଗୁ ସମାସ। କ'ଣ ଜାଣିଲେ ନା ଯଦି ବିଗ୍ରହ ବାକ୍ୟରେ ସଂଖ୍ୟାବାଚକ ପଦ ବ୍ୟବହୃତ ହୋଇଥାଏ, ତିନି ଫଳର ସମାହାର ତ୍ରିଫଳା, ତିନି ଭୁବନର ସମାହାର ତ୍ରିଭୁବନ, ୟାକୁ କ'ଣ କହନ୍ତି? ସାତ ଅବ୍ଦର ସମାହାର ଶତାବ୍ଦୀ, ସାତ ଅବ୍ଦର ସମାହାର ଶତାବ୍ଦୀ। ଏ ସାତ, ତିନି, ଏଗୁଡ଼ାକ ସଂଖ୍ୟାବାଚକ ଶବ୍ଦ ବିଗ୍ରହ ବାକ୍ୟରେ ୟୁଜ୍ ହେଇଛି ଏବଂ ସମାସ ହେଇଛି। ୟାକୁ କ'ଣ କହନ୍ତି? ଦିଗୁ ସମାସ। ଆଲୋଚନା ପ୍ରସଙ୍ଗରେ ଆମେ ଯେଉଁ ସାଧାରଣ ଛଅ ପ୍ରକାର ଥିଲା ସମାସ, ତାକୁ ଆମେ ଆଲୋଚନା କଲେ। ସମାସ ଛଅ ପ୍ରକାର କ'ଣ କ'ଣ? ଅବ୍ୟୟୀଭାବ ସମାସ, ତତ୍ପୁରୁଷ ସମାସ, ବହୁବ୍ରୀହି ସମାସ, ଦ୍ୱନ୍ଦ୍ୱ ସମାସ, ତତ୍ପୁରୁଷର ଭେଦ କର୍ମଧାରୟ, କର୍ମଧାରୟର ଭେଦ ଦିଗୁ। ଏମିତି ହେଇ ଆଲୋଚନା ସରିଲା। ଏଇ ଆଲୋଚନା, ଏଇ ଉଦାହରଣ ଗୁଡ଼ିକ ମୋ ଲକ୍ଷଣ ଗୁଡ଼ିକ ତମେ ଭଲ ଭାବରେ ମନେ ରଖିବ, ଭବିଷ୍ୟତରେ ନିଶ୍ଚିତ ଭାବରେ କାର୍ଯ୍ୟରେ ଆସିବ। ଏତିକି ରହିଲା ସମାସ ପ୍ରକରଣ। ନେକ୍ସଟ ଆମେ ପଢ଼ିବା ଅପାଦାନ କାରକ ଓ ପଞ୍ଚମୀ ବିଭକ୍ତି। Thanking you, all the best.